ଭାରତୀୟ ରୋଷେଇରେ ବହୁଳ ବ୍ୟବହୃତ ତେଲ ହେଉଛି ସୋରିଷ ତେଲ। କେବଳ ରୋଷେଇରେ କାହିଁକି, ସ୍ୱାସ୍ଥ୍ୟ ରକ୍ଷା, ଶରୀର ଓ କେଶ ଚର୍ଚ୍ଚାରେ ମଧ୍ୟ ସୋରିଷ ତେଲର ବ୍ୟବହାର କରାଯାଏ। କାହିଁକି ନା ଶୁଦ୍ଧ ସୋରିଷ ତେଲରେ ବିଟା କ୍ୟାରୋଟିନ୍, ଲୌହ, ଫ୍ୟାଟି ଏସିଡ୍, କ୍ୟାଲସିୟମ୍ ପରି ତତ୍ତ୍ୱ ମହଜୁଦ ଥାଏ, ଯାହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିଥାଏ। ତେଣୁ ବର୍ତ୍ତମାନ ଜାଣିବା ଶୁଦ୍ଧ ସୋରିଷ ତେଲକୁ କିପରି ଆମେ ସ୍ୱାସ୍ଥ୍ୟ ରକ୍ଷା ଓ ସୌନ୍ଦର୍ଯ୍ୟ ଚର୍ଚ୍ଚାରେ ବ୍ୟବହାର କରିପାରିବା। ସୋରିଷ ତେଲକୁ ନିୟମିତ ଭାବେ କେଶରେ ମାଲିସ କଲେ ଏଥିରେ ଥିବା ଜିଙ୍କ ଯୋଗୁଁ କେଶ ମଜବୁତ ହୋଇଥାଏ, କେଶର ଘନତ୍ୱ ବଢ଼ିଥାଏ ଓ କେଶ ଶୀଘ୍ର ଧଳା ହୋଇନଥାଏ। ଏହିପରି ବେସନ, ଦହି, ଅଳ୍ପ ଲେମ୍ବୁ ରସ ଓ ଅଧ ଚାମଚ ସୋରିଷ ତେଲକୁ ମିଶାଇ ତ୍ୱଚାରେ ଲଗାଇ 10ରୁ 15 ମିନିଟ୍ ପରେ ନଖ ଉଷୁମ ପାଣିରେ ଧୋଇ ନେବେ। ଏହାଦ୍ୱାରା ତ୍ୱଚାର ରଙ୍ଗ ସଫା ହୋଇଥାଏ, ଏଥିସହ ସମସ୍ତ ଦାଗ ମଧ୍ୟ ଦୂର ହୋଇଥାଏ। ସେହିପରି ସୋରିଷ ତେଲ ଓ ନଡ଼ିଆ ତେଲ ସମାନ ମାତ୍ରାରେ ନେଇ ତ୍ୱଚାରେ ମାଲିସ କଲେ ତାହା ପ୍ରାକୃତିକ ମଶ୍ଚରାଇଜର ପରି କାମ କରିଥାଏ, ଯାହା ଶରୀରକୁ କୋମଳ ଓ ଉଜ୍ଜଳ କରିଥାଏ। ଏଥିସହିତ ସୋରିଷ ତେଲର ସ୍ୱାସ୍ଥ୍ୟକର ଫାଇଦା ମଧ୍ୟରେ ନିୟମିତ ସୋରିଷ ତେଲକୁ ଶରୀରରେ ମାଲିସ କରୁଥିବା ଲୋକଙ୍କୁ ତ୍ୱଚା ସଂକ୍ରମଣ ହୋଇନଥାଏ। ସୋରିଷ ତେଲରେ ପର୍ଯ୍ୟାପ୍ତ ପରିମାଣର ମ୍ୟାଗ୍ନେସିୟମ୍ ଥିବାରୁ ଶ୍ୱାସରୋଗୀ ବା ଆସ୍ତମା ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ଉତ୍ତମ। ଏହି ତେଲରେ ଖାଦ୍ୟ ରାନ୍ଧି ଖାଉଥିବା ବ୍ୟକ୍ତିଙ୍କୁ କର୍କଟ ରୋଗ ହେବାର ଆଶଙ୍କା ଢେର କମ୍। 1 ଚାମଚ ସୋରିଷ ତେଲରେ ଚିମୁଟାଏ ଲୁଣ ମିଶାଇ 2ଥର ଦାନ୍ତରେ ମାଲିସ କଲେ ଦାନ୍ତ ବିନ୍ଧାରୁ ରକ୍ଷା ମିଳିପାରିବ। ବାହାରକୁ ଯିବା ସମୟରେ ନାକ ପୁଡ଼ାରେ ସୋରିଷ ତେଲକୁ ଲଗାଇ ଗଲେ କୌଣସି ଥଣ୍ଡା ଜନିତ ରୋଗ ସଂକ୍ରମଣ ହୋଇନଥାଏ। ରାତ୍ରିରେ ଶୋଇବା ସମୟରେ ପାଦର ତଳିପାରେ ସୋରିଷ ତେଲକୁ ସାମାନ୍ୟ ଉଷୁମ କରି ଭଲ କରି ମାଲିସ କରିଦିଅନ୍ତୁ। ଥଣ୍ଡା ରୋଗରୁ ଉପଶମ ମିଳିଥାଏ, ଥକାପଣ ଦୂର ହୋଇଥାଏ ଏବଂ ରାତ୍ରିରେ ମଧ୍ୟ ଭଲ ନିଦ୍ରା ହୋଇଥାଏ। ଯେତେବେଳେ ବି ଆପଣ ସୋରିଷ ତେଲ ବ୍ୟବହାର କରୁଛନ୍ତି, ଚେଷ୍ଟା କରନ୍ତୁ ଶୁଦ୍ଧ ସୋରିଷ ତେଲ ବ୍ୟବହାର କରିବାକୁ। ଏବଂ ଶେଷରେ ଗୋଟିଏ କାମିକା ଟିପ୍ସ, ଆପଣ ଜାଣିଛନ୍ତି କି ଶୋଇବା ପୂର୍ବରୁ ସୋରିଷ ତେଲକୁ ଦେହରେ ମାଲିସ କରି ଶୋଇଲେ ମଶା କାମୁଡ଼ି ନଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।